Hello friends, welcome to my channel Flora Vibes. ମୁଁ ଆଜି ଆପଣଙ୍କ ପାଇଁ କିଛି ନୂଆ ତଥ୍ୟ ନେଇକି ଆସିଛି। ଏଇ ତଥ୍ୟ ମୁଁ ମହାଭାରତରୁ ଦେବି। ମହାଭାରତ ତ ସମସ୍ତେ ପଢିଥିବେ, ଜାଣିଥିବେ, କିନ୍ତୁ ମହାଭାରତର ଯେତିକି ନୈତିକ ମୂଲ୍ୟବୋଧ ଆପଣଙ୍କ ପାଖରେ ପହଞ୍ଚିବା କଥା, ଆପଣଙ୍କ ପାଖରେ ପହଞ୍ଚି ପାରି ନଥାଏ କି ସବୁ ନୈତିକ ମୂଲ୍ୟବୋଧ ଆପଣଙ୍କ ପାଖରେ ନଥାଏ। ତେଣୁ ମୁଁ ଆଜି ସେଇ ନୈତିକ ମୂଲ୍ୟବୋଧ ମୁଁ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଆପଣ ମୋ କଥାଟିକୁ ଆଜି ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଏଇ ନୈତିକ ମୂଲ୍ୟବୋଧର ଜ୍ଞାନ ତାଙ୍କୁ ଦିଅନ୍ତୁ। ଫ୍ରେଣ୍ଡସ୍, ରିଲେଟିଭ୍ସ ମଧ୍ୟରେ ସେୟାର କରନ୍ତୁ। ଆଉ କଥାଟି ଯଦି ମୋର ଭଲ ଲାଗିଲା, ଆପଣ ଲାଇକ୍ ମଧ୍ୟ କରନ୍ତୁ। ଯଦି ମହାଭାରତ ପଢ଼ିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ମୁଁ ଆଜି ଆପଣଙ୍କୁ ନଅଟି ସୂତ୍ର କହିବି। ଏଇ ନଅଟି ସୂତ୍ର ପ୍ରତି ଯଦି ଆପଣ ସଚେତନ ରହିବେ, ତାହା ଆପଣଙ୍କ ପାଇଁ ଯଥେଷ୍ଟ ହେବ। ମହାଭାରତରେ କୌରବ, କର୍ଣ୍ଣ, ଅଶ୍ୱତ୍ଥାମା, ଭୀଷ୍ମ ପିତାମହ, ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, ଅର୍ଜୁନ, ଶକୁନି, ଯୁଧିଷ୍ଠିର, ଏମାନଙ୍କର ଭୂମିକା ବହୁତ ମୁଖ୍ୟ ଥିଲା। ଆଉ ସେଇମାନଙ୍କ ଠାରୁ ହିଁ ଆମେ ନୈତିକ ମୂଲ୍ୟବୋଧ ଶିକ୍ଷା ଲାଭ କରିଥାଉ। ପ୍ରଥମେ ମୁଁ କୌରବଙ୍କ କଥା କହିବି ଯେ ସନ୍ତାନଙ୍କ ଭୁଲ ଇଚ୍ଛାକୁ, ମାନେ ସନ୍ତାନ ଯଦି କିଛି ଇଚ୍ଛା ତାଙ୍କର ଭୁଲ ଥାଏ, ସେଇ ଭୁଲ ଇଚ୍ଛାକୁ ଏବଂ ଜିଦ୍ଦିକୁ ଯଦି ଆପଣ ଠିକ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇଯିବେ। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କ ବିଦ୍ୟା, ଅସ୍ତ୍ର ଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ। ଏବେ ଏହା ଆମେ ଦାନବୀର କର୍ଣ୍ଣଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ସନ୍ତାନକୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ନିମନ୍ତ୍ରଣ କରିବେ। ଏହା ଆମେ ଅଶ୍ୱତ୍ଥାମାଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ। ଏହା ଆମେ ଭୀଷ୍ମ ପିତାମହଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ପାଇଁ ନିଜର ସର୍ବନାଶକୁ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ। ଏହା ଆମେ ଦୁର୍ଯ୍ୟୋଧନଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଗୋଟେ ଅନ୍ଧ ବ୍ୟକ୍ତି ପାଖରେ ଥାଏ, ତାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ। ଏହା ଆମେ ଧୃତରାଷ୍ଟ୍ରଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ବିଦ୍ୟା ଯଦି ବିବେକ ସହ ବନ୍ଧା ହୋଇଥାଏ, ଉକ୍ତ ବ୍ୟକ୍ତିର ବିଜୟ ସୁନିଶ୍ଚିତ। ଏହା ଆମେ ଅର୍ଜୁନଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ କରନ୍ତି, ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ। ଏହା ଆମେ ଶକୁନିଙ୍କ ଠାରୁ ଶିକ୍ଷା ଲାଭ କରୁ। ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତା ପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ। ଏହା ଆମେ ଯୁଧିଷ୍ଠିରଙ୍କ ଠାରୁ ଶିକ୍ଷା ଲାଭ କରିଥାଉ। ତେଣୁ ଯଦି ଏଇ ନଅଟି ସୂତ୍ର ଆପଣ ଜୀବନରେ ଧାରଣ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ମହାଭାରତ ସମ୍ଭାବନା ଆସିନପାରେ। ତେଣୁ ଆପଣ ଏଇ ନୈତିକ ମୂଲ୍ୟବୋଧ ପ୍ରତି ସଚେତନ ରୁହନ୍ତୁ ଆଉ ପିଲାମାନଙ୍କୁ ଏ ବିଷୟରେ ଯଥେଷ୍ଟ ଜ୍ଞାନ ଦେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କଥାଟି ଯଦି ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଆପଣଙ୍କ ପାଇଁ ମୁଁ ନୂଆ ତଥ୍ୟ ନେଇକି ଆସିବି। ରହୁଛି।